ସୂର୍ଯ୍ୟ ମନ୍ଦିର ଭିତରୁ ବାଲି କାଢିବା ନେଇ ଆମିକସ୍ କ୍ୟୁରିଙ୍କ ତଦାରଖ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରୁ ବାଲି କାଢିବା ନେଇ ଆମିକସ୍ କ୍ୟୁରି ତଦାରଖ କରିଛନ୍ତି। 120 ବର୍ଷ ତଳୁ ବ୍ରିଟିଶ ସରକାରଙ୍କ ତରଫରୁ ମନ୍ଦିର ମୁଖାଶାଳା ଭିତରେ ବାଲି ଭର୍ତ୍ତି କରାଯାଇଛି। ଏବେ ସୂର୍ଯ୍ୟ ମନ୍ଦିର ସୁରକ୍ଷା ନେଇ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ବାଲି କାଢିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ନିଯୁକ୍ତି ଆମିକସ୍ କ୍ୟୁରି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ତଦାରଖ କରିଥିଲେ। ବାଲି କାଢିବା ନେଇ ଆମିକସ୍ କ୍ୟୁରି ନଗେନ୍ଦ୍ର କୁମାର ମହାନ୍ତି ସପକ୍ଷରେ ମତ ପ୍ରକାଶ କରିଛନ୍ତି। ବାଲି କାଢିବା ନେଇ ପ୍ରାଥମିକ ପ୍ରକ୍ରିୟା ଜାରି ରହିଛି। ପର୍ଯ୍ୟାୟକ୍ରମେ ମନ୍ଦିରର ସ୍ଥିତି ଓ ସୁରକ୍ଷା ଉପରେ ନଜର ରଖି ବାଲି କାଢିବା ବ୍ୟବସ୍ଥା କରାଯିବ ବୋଲି ଆମିକସ୍ କ୍ୟୁରି ନଗେନ୍ଦ୍ର କୁମାର ମହାନ୍ତି ମତବ୍ୟକ୍ତ କରିଛନ୍ତି। ସବୁ ଜିନିଷ ମନିଟରିଂ କରାହେଉଛି ଏବଂ ଏସ୍ଆଇ ତାର ଯେଉଁ କନସଲଟାଣ୍ଟ ରଖିଛି ସେମାନେ ଲାଗିକରି କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯାହା କାମ ହୋଇଛି ଠିକ୍ରେ ଚାଲିଛି। ଏବେ ଆଟ୍ ଦି ମୋମେଣ୍ଟ କହିହେବନି କ'ଣ ହେବ, ସବୁ ହେଲା ପରେ ଷ୍ଟେଜ୍ ବାନ୍ଧିବେ ସବୁ କରିବେ, ଭିତରେ ଖୋଲା ହେଲା ପରେ ଆମେ ଜାଣିବା କେଉଁଠି ଅଛେ। ଏବେ ତ ଆମେ ଶୁଣନ୍ତୁ ସୁରକ୍ଷିତ ହେବ ବୋଲି ତ ଆମେ ଭାବିକରି ଗଢ଼ା ହେଉଛି, ସେଇଟା ଏକ୍ଜାକ୍ଟଲି ଏଇନେ କେମିତି କହିହେବ। ଶୁଣନ୍ତୁ, ଏଏସ୍ଆଇ ୱାନ୍ ଅଫ୍ ଦି ବେଷ୍ଟ ଅର୍ଗାନାଇଜେସନ୍ ଅଫ୍ ଦି କଣ୍ଟ୍ରି, ୟୁ କ୍ୟାନ୍ ସେ ଇନ୍ ଦ ୱାର୍ଲଡ଼, ଦେ ଆର୍ ଟେକିଂ ଅଲ୍ ଷ୍ଟେପ୍ସ, ମନ୍ଦିର ଯେମିତି କ୍ଷତି ହେବନି ବୋଲି ଚେଷ୍ଟା କରୁଛନ୍ତି। ଆମେ ବି ଦେଖୁଛୁ, ହାଇକୋର୍ଟ ତରଫରୁ ଆସିକି ଦେଖୁଛୁ, ହାଇକୋର୍ଟ ତରଫରୁ ଆମେ ଫିଲ୍ କରୁଛୁ କ'ଣ ଠିକ୍ ଯାଉଛି ନା ନାହିଁ ନା ନାହିଁ। ଏବଂ ଆପଣଙ୍କର ମ୍ୟୁନିସିପାଲ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଶୁଣନ୍ତୁ, ଏଇଟା ହେଉଛି ୱାର୍ଲଡ଼ ହେରିଟେଜ୍, ଆମ ଓଡ଼ିଶାର ଇଏ ହେଲା ଲାଇଫ୍ ଲାଇନ୍। ଅନ୍ୟମାନଙ୍କ ମଧ୍ୟରେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଉପଦେଷ୍ଟା କମିଟି ମୁଖ୍ୟ ଡକ୍ଟର ଏନ୍ସି ପାଲ, ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ଅଧିକାରୀ ନିରୋଜ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।